ବିଜ୍ଞାତୁମ୍ ଇଚ୍ଛାମି ଭବନ୍ତମ୍ ଆଦ୍ୟମ୍ ନ ହି ପ୍ରଜାନାମି ତ। ଏ ପ୍ରଭୁ, ଆପଣ ଏଡ଼େ ବିରାଟ ଯେ ଆମ ସୀମିତ ଆଖିରେ ଆମେ ଦର୍ଶନ କରିପାରିବୁ। ନିଶ୍ଚିତ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ବିଶାଳ ଆଖି, ସିଏ ଜଗତ ସବୁ ସବୁ ଦେବତାଙ୍କ ଆଖିରେ ପଲକ ଅଛି, ମଣିଷର ପଲକ ଅଛି, ଦେବତା ଦେବଦେବୀ ମାନଙ୍କର ପଲକ ଅଛି, ଯେତେ ବିଗ୍ରହ ଅଛନ୍ତି ସମସ୍ତଙ୍କର ପଲକ ଅଛି। ଜଗନ୍ନାଥଙ୍କର ପଲକ। ଆଖି ଅଛି, କିନ୍ତୁ ଜଗନ୍ନାଥଙ୍କର ଚକା ଚକା ଯୋଡ଼େ ଆଖି। କାହିଁକି ନା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଅଶେଷ କୋଟି ସୁନ୍ଦରୀ ଗ୍ରହ, ନକ୍ଷତ୍ର, ତାରା, ଯେତେ ଯିଏ ଯୋଉଠି ଅଛନ୍ତି, ଇଏ ସମସ୍ତଙ୍କୁ ଗୋଟିଏ ଜାଗାରେ ବସିକି ମହାପ୍ରଭୁ ଦର୍ଶନ, ଗୋଟିଏ ତାଙ୍କ ସେଇ ବିଶାଳ ଚକା ଆଖିରେ ଦର୍ଶନ କରୁଛନ୍ତି। ଆମ ସୀମିତ ଆଖିରେ ଆମେ ତାଙ୍କୁ ଦର୍ଶନ, ଏ ଗୋଟେ ବିଶାଳ ଭୁଜ ଯେ ଆମେ ଏ ବିଶାଳ ହିମାଳୟ ପାହାଡକୁ ଦେଖିଦେଲେ ଆମେ ପୁରା ଦେଖିପାରିବାନି। ସେମିତି ଆମେ ମହାପ୍ରଭୁଙ୍କର ହିମାଳୟ ପାହାଡ ଭଳିଆ କୋଟି କୋଟି ପାହାଡ ଭଳିଆ ଗୋଟେ ରୋମକୂପ ରହିଯାଇଥାନ୍ତି, ତାଙ୍କୁ ଆମେ ପୁରା ଦେଖିବା କେମିତି? ତେଣୁ ସିଏ ବିରାଟ ରୂପ, ବିରାଟ ମାନେ ବିରାଟର ବିରାଟ ରୂପ। ଓଡ଼ିଆଙ୍କ ପାନୁରତା। ତେଣୁ ସିଏ ପୁଣି ଅଣୁ ମୂଲତ କୃଶ ସ୍ଥୂଳ ଗୁଣ ବିଜ୍ଞ ମହାନ। ସିଏ ଅଣୁଠାରୁ ସୂକ୍ଷ୍ମ ଏବଂ ବୃହତ୍ତର ମହାବୃହତ। ତେଣୁ ମହାପ୍ରଭୁଙ୍କର ଇଏ ହେଲା ସମ୍ପୂର୍ଣ୍ଣ ଅବୟବ, ଆମେ ତାକୁ ଦର୍ଶନ କରିପାରୁନେ। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଚାରି ଯୁଗରେ ଲୀଳା କରିଛନ୍ତି। ଦ୍ୱାପର ଯୁଗରେ ଲୀଳା କଲେ, କୃଷ୍ଣ ବଳରାମ ହୋଇ ଜନ୍ମ ହେଇଛନ୍ତି, ସୁଭଦ୍ରା ତାଙ୍କ ଭଉଣୀ। ଯେ ମହାଭାରତ ଶେଷ ଆଜି ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ ବସିକିରି ଯେ ରୁକ୍ମିଣୀ, ସତ୍ୟଭାମା ଆଦି ଯେତେ ଅଷ୍ଟପାଟବଂଶୀ ଥିଲେ, ତାଙ୍କ ଭିତରେ ଆଲୋଚନା ହୁଏ ଯେ କଣଟା ଆମ ପାଖରେ ଅଭାବ ହେଇଯାଇଛି, ଯାହାକି ମହାପ୍ରଭୁ ଆମ ସ୍ୱାମୀ ସିଏ ଆମକୁ ଭୁଲି ଯାଇ ସବୁବେଳେ ରାଧା ରାଧା ହଉଛନ୍ତି, ଗୋପବାସୀଙ୍କ କଥା କହୁଛନ୍ତି, ବୃନ୍ଦାବନ କଥା କହୁଛନ୍ତି, ଯମୁନା କୂଳ କଥା କହୁଛନ୍ତି, କଣ ତା ଭିତରେ ରହିଯାଇଛି? କିନ୍ତୁ କେହି କିଛି କହିପାରନ୍ତିନି। ବୃନ୍ଦାଙ୍କୁ ପଚାରିଲେ, ବୃନ୍ଦା କହିଲେ, ମୁଁ ବି ସମ୍ପୂର୍ଣ୍ଣ ଜାଣିନି, ମା ରୋହିଣୀ ସେଇ ଏକୁଟିଆ ଏ ବିଷୟ କହିବେ, କାରଣ ସିଏ ପିଲାଦିନରୁ ଅଛନ୍ତି, ମୋ ପୁଅ ଦୁଇଟାକୁ ପାଳିଥିଲେ, ତାଙ୍କୁ ସିଏ କହିପାରିବେ। ରୋହିଣୀ କହିଲେ, ରୋହିଣୀ ଯେତେବେଳେ ପଚରାଗଲା, ରୋହିଣୀ କହିଲେ, ଆରେ ହେ, ତମେ ବଡ ଗୁରୁତର କଥା ମତେ ପଚାରିଲ, ଏ କଥାକୁ ମୁଁ ପ୍ରକାଶ କରିପାରିବିନି। କାହିଁକି ପଚାରିଲେ ରୁକ୍ମିଣୀ ସତ୍ୟଭାମା, କଣ ପାଇଁ ଆପଣ କହିଲେ? ନା, ଇଏ ସାମାନ୍ୟ କଥା ନୁହେଁ। ଋଷି, ଦେବୀ, ମୁନି, ବ୍ରହ୍ମା, ଶିବ ଆଦି ଯେତେ ଦେବତା ଅଛନ୍ତି, ଇଏ ସମସ୍ତେ ଯୋଉ ଭେଦ ପାଇନାହାନ୍ତି, ଇଏ ହଉଛି ତାଠାରୁ ନିହାତି ଗୁହ୍ୟ ତତ୍ତ୍ୱ।